ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ଘଟଣା ପରୀଙ୍କ ବାପା ମାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ଆକ୍ରମଣରେ ଶାସକ ଦଳର କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଯାଜପୁର ମାମୁଭଣଜା ମନୁଷ୍ୟକୃତ ଘାଇ ମାମଲା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ଛଅ ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ଲିଷ୍ଟରେ ପ୍ରଣବଙ୍କ ମାମୁ ନରେନ୍ ଜେନାଙ୍କ ନାଁ ଛଅ ସପ୍ତାହରେ ହାଜର ହେବାକୁ ନୋଟିସ୍ ଭୁବନେଶ୍ୱର ଯୋଧପୁର ଅଞ୍ଚଳରୁ ଜଣକୁ ଉଠାଇ ନେଲା ଏନ୍ଆଇଏ ଗିରଫ ଛାତ୍ରଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପଚରା ଉଚରା ଅନ୍ତରାଜ୍ୟ ବନ୍ଧୁକ ରାକେଟ୍ ଲିଙ୍କ୍ରେ ଖୋଲତାଳ କରୁଛି ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି ଟିମ୍ ଦୁଇ ମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ବିଜେପି ଭିଜିଲାନ୍ସ ସେଲରେ କୋଟିପତି ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆର୍ ଆଣ୍ଡ ବି ଡିଭିଜନ୍ ଫାଇଭ୍ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଶାରଦା ଗୌଡ଼ଙ୍କର ଏକକାଳୀନ ପାଞ୍ଚଟି ଘରେ ଚଢ଼ାଉ ରାଜ୍ୟରେ ଚବିଶ ଘଣ୍ଟାରେ 1931 ପଜିଟିଭ୍ ଚିହ୍ନଟ କ୍ୱାରେଣ୍ଟିନ୍ରୁ 1120 ସ୍ଥାନୀୟ ସଂକ୍ରମଣ 811 ଖୋର୍ଦ୍ଧାରୁ ସର୍ବାଧିକ 273 ଚିହ୍ନଟ ପୁଣି 13 ମୁଣ୍ଡ ନେଲା ମହାମାରୀ ରାଜ୍ୟରେ ଯୁବତୀ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ ମଧ୍ୟପ୍ରଦେଶରୁ ଉଦ୍ଧାର ହେଲେ ମୟୂରଭଞ୍ଜ ଅଞ୍ଚଳର ଦୁଇ ଯୁବତୀ 1,20,000 ଟଙ୍କାରେ ବିକ୍ରି ଅଭିଯୋଗ ତିନି ଦଲାଲ ଗିରଫ ନଭେମ୍ବର 5-7 ତାରିଖ ଯାଏଁ ଯୁକ୍ତ ଦୁଇ ଅପ୍ସନାଲ ପରୀକ୍ଷା କଳା ବାଣିଜ୍ୟ ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ କରୋନା ପାଇଁ ମାର୍ଚ୍ଚ 23-28 ଯାଏଁ ହୋଇପାରିନଥିଲା ପରୀକ୍ଷା ରାଜ୍ୟ ପୁଲିସ ପକ୍ଷରୁ 41ତମ ଶହୀଦ ଦିବସ ପାଳନ କରୋନାରେ ଶହୀଦ ହୋଇଥିବା 41 ଜଣ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱରରେ ପୁଲିସ କମିଶନର ଜଣାଇଲେ ଶ୍ରଦ୍ଧାଞ୍ଜଳି ଏବଂ ଆଜି ପୀଠଷଷ୍ଠୀ ମଣ୍ଡପରେ ପଞ୍ଚମୀ ଚାଲିଛି ମାଙ୍କ ନବରାତ୍ରି ପୂଜା ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି କରୋନା କଟକଣାରେ ମନ୍ଦିର ଓ ଶକ୍ତିପୀଠରେ ଚାଲିଛି ନବରାତ୍ରି ନୀତି